ଖେଳନା ମେଳା ଆତ୍ମନିର୍ଭର ଅଭିଯାନର ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରିବା ପରେ ଚାଇନାକୁ ଲାଗିଛି ଶକ୍ତ ଧକ୍କା। ଖେଳନା ତିଆରି କରିବାର ଅପାର ସମ୍ଭାବନାର ସଦୁପଯୋଗ। ଚାଇନା ଖେଳନାକୁ ମାତ ଦେଇ ଭାରତର ଖେଳନାକୁ ଆଗକୁ ନେବାକୁ ଆୟୋଜିତ ହୋଇଥିଲା ଏହି ଟୟ ଫେୟାର। ଆଉ ଏହି ମେଳାର ଉଦ୍ଘାଟନ ଉତ୍ସବରେ ଆତ୍ମନିର୍ଭରର ମନ୍ତ୍ର ଦେଇ ଉଦ୍ୟୋଗୀଙ୍କୁ ଉଦ୍ବୋଧନ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଟନାକେ ଉତ୍ପାଦକ सिर्फ एक क्षेत्र राज्य या देश में ही नहीं दुनिया के स्तर पर हमें प्रसिद्ध करना है। चन्ना पटना के खिलौनों से पूरी दुनिया के बच्चों के चेहरे खिल उठे, इसके लिए हमें मिलकर काम करना है। और जैसे आपकी अपेक्षा है, सरकार को आप सुझाव देंगे तो हम जरूर उसमें सक्रियता पूर्वक आपके साथ जुड़ेंगे। ଭାରତର ଖେଳନା ଉଦ୍ୟୋଗକୁ ଆଗକୁ ନେବାକୁ ମୋଦିଙ୍କ ଆହ୍ୱାନ ପରେ ବଜାର ଉପରେ ପଡ଼ିଛି ଏହାର ସିଧା ପ୍ରଭାବ। ଚୀନ ତିଆରି ଖେଳନା ଆମଦାନୀ 70% କମିଛି। ଭାରତରେ ଖେଳନା ଆମଦାନୀ 2018-19 ବର୍ଷରେ 371 ମିଲିୟନ ଥିବାବେଳେ 2021-22 ଆର୍ଥିକ ବର୍ଷରେ ଏହା 110 ମିଲିୟନକୁ ହ୍ରାସ ପାଇଛି। ସେହିପରି ଖେଳନା ରପ୍ତାନୀ କ୍ଷେତ୍ରରେ ମଧ୍ୟ 60% ବୃଦ୍ଧି ହୋଇଛି। 2018-19 ରପ୍ତାନୀ 202 ମିଲିୟନରୁ 2021-22 326 ମିଲିୟନକୁ ବୃଦ୍ଧି ପାଇଛି। ଖେଳନା କ୍ଷେତ୍ରରେ ସରକାରୀ ହସ୍ତକ୍ଷେପ ଏହି ଶିଳ୍ପକୁ ନୂଆ ବଳ ଦେଇଛି। 20 ସଂଗଠନ ଖାଲି ନୁହଁ, ସାଧାରଣ ଯୁବବର୍ଗ ଏଥିରେ ସାମିଲ ହେଉଛନ୍ତି। ନାଇଁ, ଆମେ ରୋଜଗାର କରିବା, ଆମେ ଲୋକଙ୍କୁ ମାନେ ମାନେ କାମ ଦେବା, ଏ ପ୍ରକାର ଅଭିଯାନ ଚାଲିଛି, ଯାହାଫଳରେ କି ଭାରତବର୍ଷରେ ବାଣ ପରେ ପରେ ଏବେ ଖେଳନାର ପ୍ରଭାବ ଆସିଯାଇଛି। ଖେଳନାର ବିକ୍ରି ଅଧାଠୁ କମିଯାଇଛି ଚାଇନା ବସ୍ତୁର, ଏବଂ ଭାରତ ଧୀରେ ଧୀରେ ରପ୍ତାନୀ କରିବା ଆରମ୍ଭ କରିଛି। July 2-5 ପର୍ଯ୍ୟନ୍ତ ଦିଲ୍ଲୀର ପ୍ରଗତି ମଇଦାନରେ ଆୟୋଜିତ ହୋଇଥିଲା B2B ଅର୍ଥାତ୍ ବ୍ୟବସାୟରୁ ବ୍ୟବସାୟ ଅନ୍ତର୍ଜାତୀୟ ପ୍ରଦର୍ଶନୀ। ଏଥିରେ ଆତ୍ମନିର୍ଭର ଭାରତର ବାର୍ତ୍ତା ଦେଇଥିଲା ଏସବୁ ଖେଳନା। ଆଉ ଏ ହେଉଛି ନୂଆଦିଲ୍ଲୀର ସରୋଜିନୀ ବଜାରର ଚିତ୍ର। ଚାଇନା ନୁହେଁ, ଏସବୁ ମେଡ୍ ଇନ୍ ଇଣ୍ଡିଆ। ଏ ଦୃଶ୍ୟ ହିଁ ବୟାନ କରୁଛି ବଢ଼ିଛି ଆମ ହାତ ତିଆରି ଖେଳନାର ଚାହିଦା। 70% କି ହମ୍ କହତେ 100% ଚାଇନା କେ ରୋକ ଲଗନୀ ଚାହିଏ, क्योंकि इससे हमारी अपनी मेड इन इंडिया जो प्रोडक्ट है, हमारे इंडिया में बहुत सारे बेरोजगार को रोजगार मिल रहा है इससे। तो हम तो यही कोशिश करेंगे कि हम मेड इन इंडिया टॉय बेचें और हमारे आम सभी भाइयों को रोजगार भी मिले। तो सरकार की जो कोशिश है कि मेड इन इंडिया, तो ये बहुत अच्छी पहल है और हम इसका समर्थन करते हैं सरकार की। एबे देखो तो ओडिसा रे आत्मनिर्भर भारत नारा रो प्रभाव। ए हुची गंजाम जिला बेलगुंटा निकटस्थ चढ़ापल्ली। କାହିଁ କେଉଁ କାଳରୁ ଏହି ଗାଁ ଗୋବର କଣ୍ଢେଇ ପାଇଁ ଖ୍ୟାତି ଲାଭ କରିଛି। ଏଠାରେ ରହୁଥିବା କିଛି ମହାରଣା ପରିବାର ଏହି କଳାକୃତିକୁ ଆଜି ମଧ୍ୟ ବଞ୍ଚାଇ ରଖିଛନ୍ତି। କେବଳ ଗାଈ ଗୋବରରେ କିଛି ପାଉଁଶ ମିଶାଇ ଖୁବ୍ ସୁନ୍ଦର ଭାବେ ତିଆରି ହେଉଛି ଖେଳନା। ରାଜ୍ୟର ବିଭିନ୍ନ ସ୍ଥାନରେ ଦୋଳଯାତ୍ରା, ମେରୁଯାତ୍ରା, ରଥଯାତ୍ରା ଭଳି ପର୍ବରେ ବେଲଗୁଣ୍ଠାର ଖେଳନାର ରହିଛି ବେଶ ଚାହିଦା। ହାତୀ, ଘୋଡ଼ା, ବାଘ, କଇଁଚ, ମାଛ, ଆଉ ବାଘ ମୁଣ୍ଡ, ଜିଆଦ ମୁଣ୍ଡ, ସବୁ ବିଭିନ୍ନ ପ୍ରକାର ସବୁ କରାହେଉଛି। ଆଉ ସେ ତ ଡାଳିମ୍ବ, ଶିଳଘୋରଣା, ସେଟ ସେଟା ପିଲାମାନଙ୍କ ପାଇଁ ଖେଳିବା ପାଇଁ, ଆଉ ସେ ଡାଳିମ୍ବ, ଆମ୍ବ, ଇଏ ବିଭିନ୍ନ ପ୍ରକାର ଯେତେ ଜିନିଷ ହେଇଯାଉଛି ସବୁ ଆଗ କରୁଛୁ। ଯାହାମାନେ ଆଗ ମାଗିଲେ ଲୋକମାନେ ବସିକିରି ଆମେ ପିଲାବେଳୁ ଆଜ୍ଞା ଆମେ ଦେଖୁଛୁ, ଆମର ଗୋସେଇ ମା, ଗୋସେଇ ବାପା ଆମର ସମସ୍ତେ ଏ କାମ କରି କରି ଆଜି ପର୍ଯ୍ୟନ୍ତ ଇଏ ସବୁ ରହିଛି। ଏବେ ବି ମଧ୍ୟ ଆମେ ମଧ୍ୟ କାମ କରୁଛୁ। ଆଗରୁ ଟିକେ କମ ଥିଲା, ଏବେ ବି ମଧ୍ୟ ଠିକ ଉପଯୁକ୍ତ ପଇସା ଦେଇକି ଲୋକେ ନେଉଛନ୍ତି। ଖେଳନାକୁ ଶିକ୍ଷା ଉତ୍ସ ଭାବରେ ବ୍ୟବହାର କରାଯାଉଛି। ଭାରତୀୟ ମୂଲ୍ୟବୋଧର ପ୍ରଣାଳୀ, ଭାରତୀୟ ଇତିହାସ ଏବଂ ସଂସ୍କୃତି ଉପରେ ଆଧାରିତ ଖେଳନା ଚାଇନା ବଜାରକୁ ଦେଇଛି ଶକ୍ତ ଧକ୍କା। ବେଲଗୁଣ୍ଠାରୁ ଧନଞ୍ଜୟ, ଭୁବନେଶ୍ୱରରୁ ସତୃପା ସାମନ୍ତରାୟ ଓ ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ଆଦିତ୍ୟଙ୍କ ସହ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।